ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ, ଏବଂ ତା ସହିତ ମେଷ ରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ତା ସହିତ ଆଜି ଆମେ କଥା ହେବା କେତୁ ଗ୍ରହଙ୍କର ଶୁଭ କାରକତ୍ୱ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 23 ଅଗଷ୍ଟ 2024 ଶୁକ୍ରବାର ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ତିଥି ହେଉଛି ଚତୁର୍ଥୀ। ଦିନ 10:39 ପଞ୍ଚମୀ ତିଥି ଆରମ୍ଭ ହୋଇଯିବ। ରେବତୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ହେଉଛି 10:15-11:49 ପର୍ଯ୍ୟନ୍ତ ରହିଛି। ସକାଳ 5:32-6:22 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7:13-9:43 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 12:14-2:44 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଅପରାହ୍ନ 4:25-6:05 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7:37-9:08 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 1:43-3:15 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା 10:49 ପର୍ଯ୍ୟନ୍ତ ଖାଇବେନି, ଚତୁର୍ଥୀ ରହିଛି। ବେଲ ଏବଂ ପଣସ ପଞ୍ଚମୀ ତିଥିରେ ଖାଇବା ବର୍ଜନୀୟ, ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ଯଦି ଆପଣ ନ ଖାଇବେ। ବିଛା ଧନୁ ଏବଂ ମୀନ ରାଶିର ଘାତବାର ଅଛି। ଧନୁ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ସୁଧି ଯଦି ଦେଖିବା ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ, ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନରେ କଷ୍ଟ ଆସିବ, ସୁଖକୁ କିଏ ଛଡ଼େଇ ନେଲା ଭଳି ଲାଗିବ, ଖୁସିରେ ବାଧା ଆସିବ, ଯିବା ଆସିବାର ପ୍ରୋବ୍ଲେମ୍ ହେବ। ଗାଡ଼ି ଆଜି ବହୁ ସ୍ପିଡ଼ରେ କେବେ ବି ଚଲେଇବେ ନାହିଁ। ନୂଆ ଗାଡ଼ି ଶିଖୁଛନ୍ତି, ହାଇୱେରେ ଗାଡ଼ି ଚଲେଇବେ ନାହିଁ। ହାଇୱେ କ'ଣ, କେଉଁଠି ବି ଗାଡ଼ି ଆଜି ଶିଖିବା ପାଇଁ ଆପଣଙ୍କର ଯିଏ ଶିଖେଇବେ ସିଏ ଥିବେ, ଆପଣ ଏକାକୀ ଏକା ଗାଡ଼ି ଶିଖିଛନ୍ତି ନୂଆ, ସେଇଟା ନେବେ ନାହିଁ। ଆପଣ ବି ଯଦି ଗାଡ଼ି ଚଲାଉଛନ୍ତି, ଧୀରେ ସୁସ୍ଥେ ଗାଡ଼ି ଚଲେଇବେ, ଦେଖି ଚାହିଁକି ଗାଡ଼ି ଚଲେଇବେ। ଆଜି ଗାଡ଼ି ଚଲେଇବାର ପ୍ରୋବ୍ଲେମ୍ ରହିଛି ଆପଣଙ୍କର। ଏସିଡ଼ିଟି ଅଧିକ ପ୍ରୋବ୍ଲେମ୍ କରେଇବ, ଛାତି ପେନ୍ ହେବ, ଗ୍ୟାସ୍ ପ୍ରୋବ୍ଲେମ୍ ହେବ, ଏସିଡ଼ିଟି ଗ୍ୟାସ୍ର ସମସ୍ୟା ରହିବ, ଚେଷ୍ଟ ପେନ୍ ହୋଇପାରେ, ହାର୍ଟର ପ୍ରୋବ୍ଲେମ୍ ଥିଲା ଆପଣଙ୍କର, ଆଜି ଅପରେସନ୍ ହେଉ ବା ହସ୍ପିଟାଲରେ ଆଉ 2 ଦିନ ରୁହନ୍ତୁ, ଏମିତି କିଛି ଆପଣଙ୍କର ଦେଖାଦେବ। ଛାତି ଆଉ ପିଠିରେ ଯନ୍ତ୍ରଣା ଅନୁଭବ ହୋଇପାରେ, କୌଣସି ଏକ ଘଟଣାକୁ ନେଇ ମନ ଭିତରେ କଷ୍ଟ ମଧ୍ୟ ଆସିବ। ବ୍ରେକଅପ୍ର ସମ୍ଭାବନା ରହିଛି, ଚୋରିର ସମ୍ଭାବନା ରହିଛି, ବିବାଦୀୟ ପରିସ୍ଥିତି ମଧ୍ୟ ଦେଖାଦେବ। ପାଠପଢ଼ା ପ୍ରତି ଆଗ୍ରହ ହେବ ନାହିଁ, ରେଜଲ୍ଟ ମଧ୍ୟ କୌଣସି ପ୍ରକାରର ଗୋଟେ ଭଲ ଆସିବା ବା ଖୁସି ହୋଇଯିବା ସେମିତି କିଛି ରହିବ ନାହିଁ। କୌଣସି ଏକ ଜିନିଷ ଯେଉଁଟାକି ଆପଣଙ୍କୁ କଷ୍ଟ ଦେଇପାରେ, କୌଣସି ଏକ ଘଟଣା ଆପଣଙ୍କର ମନକୁ ମଧ୍ୟ ଆଘାତ ଦେଇପାରେ, କୌଣସି ଏକ ବିବାଦୀୟ କଥା ଆପଣଙ୍କର ଅର୍ଥହାନି କରିପାରେ, ମନକୁ କଷ୍ଟ ଦେଇପାରେ ବା ସମସ୍ୟା କିଛି ଦେଖାଦେଇପାରେ, କୌଣସି ଏକ ଅପ୍ରୀତିକର ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିପାରେ। ମନ ଭିତରେ କିଛି ଚିନ୍ତା ଲାଗି ରହିବ ଆପଣଙ୍କର, ମନ ଆଜି ଏତେଟା ଖୁସି ରହିବ ନାହିଁ, ମାଆଙ୍କୁ ନେଇ ଚିନ୍ତା ରହିବ, ବନ୍ଧୁଙ୍କ ପାଖରୁ ଧୋକା ମିଳିପାରେ, ଶିକ୍ଷା କ୍ଷେତ୍ର ବାଧାରେ ଆସିପାରେ ଏବଂ ଯାତ୍ରାହାନି, ପ୍ରାଣପୀଡ଼ା, ମନରେ କଷ୍ଟ ଆସିବ। ଆପଣ ଟ୍ରାଭେଲ୍ କରିବେ, ଯେଉଁଥିପାଇଁ ଯାଇଥିବେ ବହୁତ କିଛି ଖର୍ଚ୍ଚ କରି ଯାଇଥିବେ, କିନ୍ତୁ ସେହି ଅନୁସାରେ କାର୍ଯ୍ୟ ଆପଣଙ୍କର ହୋଇପାରିବ ନାହିଁ। ସମସ୍ୟା ରହିଛି କିଛି, ଯାତ୍ରାର କଷ୍ଟ ରହିଛି ଆପଣଙ୍କ ପାଇଁ, ଚୋରି ହୋଇପାରେ କିଛି ଜିନିଷ, ବନ୍ଧୁଙ୍କ ସହିତ ଝଗଡ଼ା ଦେଖାଦେଇପାରେ, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଖୁସି ବହୁତ ଆଜି ଆପଣ ରହିବେ, କାହିଁକି ଆପଣଙ୍କ ପାଖକୁ ଆଜି ଯେଉଁମାନେ ୟୁଟ୍ୟୁବର ବିଶେଷ ଭାବରେ ଅଛନ୍ତି ସେମାନଙ୍କ ପାଖକୁ ତାଙ୍କର ଅର୍ଥ ଆସିବ। ଯେଉଁମାନେ ଇଲେକ୍ଟ୍ରୋନିକ୍ସର ବିଜନେସ୍ ଅଛି, ଅର୍ଥ ଆସିବ, ଲାଭବାନ ରହିବେ ଆପଣ। ଆଜି ବହୁତ ଟଙ୍କା ଯେଉଁଠି ଆପଣଙ୍କର ଅଟକିକି ଥିଲା ସେ ଟଙ୍କା ଆପଣଙ୍କ ପାଖକୁ ଫେରିବ,
ଖୁସି ଆଜି ଆପଣ ବହୁତ ରହିବେ, ମନରେ ଶାନ୍ତି ବହୁତ ଆସିବ, ମନରେ ଖୁସି ବହୁତ ଆସିବ, ଆପଣଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ, ମାନ ସମ୍ମାନ ଆପଣଙ୍କୁ ମିଳିବ, ପ୍ରଚୁର ଲାଭବାନ ରହିବେ, ଉପହାର ଆଜି ଆପଣଙ୍କୁ ମିଳିବ, ଆପଣଙ୍କର ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ, ଆପଣଙ୍କର ପର୍ସନାଲ୍ ଲାଇଫ୍ ଭଲ ରହିବ, ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ ଭଲ ରହିବ, ଆପଣ ବହୁତ ଆଜି ଟଙ୍କା ଆସିବ ଆପଣଙ୍କ ପାଖକୁ, ଉପହାର ମଧ୍ୟ ଆସିବ, ବହୁତ କମ୍ ପରିଶ୍ରମ ସେଇ ଅନୁସାରେ ତାର ଅପରଚ୍ୟୁନିଟିକୁ ଆଜି ଆପଣ ନିଶ୍ଚୟ ପାଇବେ। ଆପଣଙ୍କର ମନ ଭିତରେ ବହୁତ ସାରା ଖୁସି, ଆନନ୍ଦ, ବୁଲିବା, ମଜା, ଥଟା, ହସ, ଏସବୁ ଜିନିଷ ଆପଣଙ୍କ ଭିତରେ ଆଜି ରହିବ। ଆଜି ଦିନଟାକୁ ନା ଆପଣ ପୁରା ଲାଇଟଲି ନେବେ, ବହୁତ ବହୁତ କୁଲ୍ କୁଲ୍ରେ ନେବେ। ଆଜି ବେଶୀ କିଛି ରିକ୍ସ ନେବାନି, ମାନେ ବେଶୀ କିଛି ଝାମଲା ଭିତରେ ଯିବାନି, ବହୁତ ହାର୍ଡ଼ୱାର୍କ କରିବାନି, ମାନେ ଏମିତି ଟାଇପ୍ର ଆଜି ଆପଣ ରହିବେ। ନିଜକୁ ବହୁତ କମ୍ଫର୍ଟ ଜୋନ୍ ଭିତରେ ରଖିବେ, ବହୁତ କିଛି ଖୁସି ଆପଣଙ୍କ ଲାଇଫ୍ରେ ଆଜି ଅପେକ୍ଷା କରିକି ରହିଛି, ଆପଣଙ୍କୁ ଦେଖିବେ ନିଶ୍ଚୟ ଭାବରେ କିଛି ନା କିଛି ଖୁସି ତ ଆଜି ନିଶ୍ଚୟ ଆସିବ। ଯେଉଁ ପ୍ରୋବ୍ଲେମ୍ ଭିତରେ ଥିଲେ ସେ ପ୍ରୋବ୍ଲେମ୍ରୁ ଆପଣ ବାହାରି ଆସିବେ, ମନ ବହୁତ ଆନନ୍ଦ ରହିବ, କପଡ଼ା ଜୁଏଲାରୀ ବହୁତ କିଣାକିଣି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ବିଜି ରହିବେ ଆପଣଙ୍କ କାର୍ଯ୍ୟରେ, ଥକା ଲାଗିଲେ ବି କରିବାକୁ ବାଧ୍ୟ, ମାନେ ଏକ୍ସକ୍ୟୁଜ୍ କିଛି ନାହିଁ, କୌଣସି ଜିନିଷରେ ଆପଣଙ୍କୁ ରେଷ୍ଟଲେସ୍ ଆଜି ପରିଶ୍ରମ ବହୁତ ଅଧିକ ରହିବ। ଦେହ ଭଲ ରହିଲେ କରିବେ, ନ ରହିଲେ ବି କରିବେ, କାର୍ଯ୍ୟଟା ଯେମିତି ଆପଣଙ୍କ ପାଇଁ ମ୍ୟାଣ୍ଡେଟୋରୀ, ବାସ୍ ଆପଣ କରିବା ହିଁ କରିବେ, ଯେମିତି ଗୋଟେ ବଣ୍ଡ ସାଇନ୍ ହୋଇଯାଇଛି ଏମିତି ରହିବ ସମସ୍ତଙ୍କ ପାଇଁ, ବାଧ୍ୟ କରିବା ପାଇଁ, ଡରରେ ହେଉ, ଖୁସିରେ ହେଉ, ଦୁଃଖରେ ହେଉ, କଷ୍ଟରେ ହେଉ, କାର୍ଯ୍ୟ ହିଁ କାର୍ଯ୍ୟ, କିନ୍ତୁ ପରିଶ୍ରମ ପରେ ଅଧିକ ରହିବ ଆପଣଙ୍କୁ, ମାନେ ଇଚ୍ଛା ନଥିଲେ ବି କାର୍ଯ୍ୟ କରିବାକୁ ବାଧ୍ୟ। କେମିତି ଆଜି ଆପଣଙ୍କର କାର୍ଯ୍ୟ ହେବ କୁହନ୍ତୁ ତ, ଆପଣ ଥରେ ଲେଖିବେ ସେ ଲେଖା ପସନ୍ଦ ହେଲାନି, ଆଉ ଥରେ ଲେଖିବାକୁ ପଡ଼ିବ, ତାପରେ ଆଉ ଥରେ ଲେଖିବାକୁ ପଡ଼ିବ। ଏଇଟା ଗୋଟେ ଏକ୍ସାମ୍ପଲ୍ ଦେଲେ, ଆପଣ ସେହି କାର୍ଯ୍ୟଟାକୁ ଆଜି ବାରମ୍ବାର କରିବେ, ଫାଷ୍ଟ କଷ୍ଟଟା ଆସିବ, ମାନେ ଜଣଙ୍କୁ ଭେଟିବାକୁ ଯିବେ ପାଇବେନି, ପୁଣି ଆସିବେ, ପୁଣି ଆଉ ଥରେ ଯିବେ, ପୁଣି ତାପରେ ଯିବେ, ଏମିତି କଣ୍ଟିନ୍ୟୁଅସ୍ଲି ଗୋଟେ କାର୍ଯ୍ୟ ଉପରେ ଫୋକସ୍ଟା ବହୁତ ଅଧିକ ଥର ରହିବ, ସେଇଭଳି କାର୍ଯ୍ୟ ଆଜି ଆପଣଙ୍କର ରହିଛି। ଆପଣ ଅଫିସ୍ ଯିବେ, କାର୍ଯ୍ୟ କରିବେ, କ'ଣ ଗୋଟେ ଘରୁ ଛାଡ଼ି ଦେଇକି ଯାଇଥିବେ, ପୁଣି ଘରକୁ ଆସିକି ନେଇକି ଯିବେ, ମାନେ ସେଇଭଳିଆ ଜିନିଷ ଆଜି ରହିବ ଆପଣଙ୍କର। ବହୁତ ବିଜି ରହିବେ ଆପଣଙ୍କ କାର୍ଯ୍ୟରେ, ଇଣ୍ଟରଭ୍ୟୁ ଦେବେ ନେବେ ଉଭୟ ଭଲ ରହିବ, ଯାତ୍ରା ଶୁଭ ରହିବ ଆପଣଙ୍କ ପାଇଁ, କର୍ମକ୍ଷେତ୍ରରେ ଆପଣଙ୍କର ଯାତ୍ରା ଶୁଭ ରହିବ। ଆପଣଙ୍କୁ କୌଣସି ଛୋଟ ଛୋଟ ଭୁଲ ଯେମିତି ନ ହୁଏ ଆପଣ ସେଇଟାକୁ ଆଜି ନଜର ରଖିବେ, କାରଣ ଆପଣଙ୍କର ସିନିୟର ସହିତ ପ୍ରୋବ୍ଲେମ୍ ହୋଇପାରେ, କେମିତି ଆପଣଙ୍କୁ ନଜରରେ ରଖିବେ, ଆପଣ କାର୍ଯ୍ୟ ଠିକ୍ କରୁଛନ୍ତି କି ନାହିଁ, କେଉଁଠି କାର୍ଯ୍ୟକୁ ଠକି ନ ଦେଲେ ଦେଲେନି ତ, ମାନେ ସେମିତି ପ୍ରକାର, ମାନେ ଆପଣଙ୍କର କାର୍ଯ୍ୟ କରିବେ କିନ୍ତୁ ଆପଣଙ୍କର କାର୍ଯ୍ୟର ଭୁଲକୁ ବାହାର କରିବା ପାଇଁ ଆଜି ପାଞ୍ଚ ଜଣ ପୁରା ଆପଣଙ୍କୁ ଯେମିତି ପୁରା ଟାର୍ଗେଟ୍ କରିଥିବେ, ତେଣୁ ସେଫ୍ଟି ହିସାବରେ ନିଜକୁ ଜଗି ରଖି ଚଳିବେ, ଯେମିତି ଆପଣଙ୍କ ଉପରେ କିଛି ରିସ୍କ ନ ଆସେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ୍ ଦେବ, ଆପଣଙ୍କର ମନ ଆଜି ବହୁତ ଖୁସି ରହିବ, ମନରେ ଥିବା ଡାଉଟ୍ ଆପଣଙ୍କର କ୍ଲିୟର ହୋଇଯିବ, ପିତାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ମନ ଲାଗି ରହିବ, କାର୍ଯ୍ୟ ବ୍ୟସ୍ତତା ଭିତରେ ସମୟ ମଧ୍ୟ କଟିବ, ଭଗବାନଙ୍କର ଆରାଧନା କରିବେ, ଭଗବାନଙ୍କର ଦର୍ଶନ କରିବେ, ପୂଜା ପାଠ ଦର୍ଶନ ମଧ୍ୟ ଭଲ ରହିବ, ଦୂର ଯାତ୍ରା ଭଲ ରହିବ, ବାହାରକୁ ଟିକେଟ୍ କରିପାରନ୍ତି, ଯଦି ଆପଣ କୌଣସି ଏୟାରଲାଇନ୍ସରେ ଅଛନ୍ତି ଆପଣଙ୍କ ପାଇଁ ଜବ୍ ଅପରଚ୍ୟୁନିଟି ମଧ୍ୟ ଆସିବ, ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ବହୁତ ଅଧିକ ଲାଗି ରହିବ, ନିଜର ଗୁରୁଙ୍କ ସହିତ ସାକ୍ଷାତ ହୋଇପାରେ, ମନ ଭିତରେ ଶାନ୍ତି ଆସିବ, ନୂଆ ଅପରଚ୍ୟୁନିଟିକୁ ଆପଣ ଭେଟ କରିବେ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, ବ୍ୟବସାୟ ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଯାତ୍ରା ମଧ୍ୟ ବହୁତ ଶୁଭ ରହିଛି ଆପଣଙ୍କ ପାଇଁ, କୌଣସି ଏକ କାର୍ଯ୍ୟର ପରିବର୍ତ୍ତନକୁ ଆପଣ ନିଶ୍ଚୟ ଭାବରେ ଦେଖିବେ, ନିଜ ଭାଗ୍ୟକୁ ନିଜେ ତିଆରି କରିବେ, କାହାର ସପୋର୍ଟରେ ଆପଣ ଆଗକୁ ବଢ଼ିବେ ନାହିଁ, ନିଜ ସପୋର୍ଟରେ ବହୁତ ଆଗକୁ ଆପଣ ବହୁତ ପାଦ ଆଗେଇ ଯାଇପାରିବେ, ସେମିତି ଦିନ ରହିଛି। ନିଜର ବଳ, ନିଜର କଳ, ନିଜର ବୁଦ୍ଧି, ନିଜର ଦିମାଗ, ନିଜର ଶକ୍ତି ସବୁ ନିଜେ ଲଗେଇବେ ଏବଂ ବହୁତ ଟପ୍ରେ ପହଞ୍ଚିବେ, କିଛି ତ ଅପରଚ୍ୟୁନିଟି ଆଜି ଆପଣଙ୍କୁ ନିଶ୍ଚୟ ଅପେକ୍ଷା କରିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ ସାରା କଷ୍ଟ ଆସିବ, ଖର୍ଚ୍ଚାନ୍ତ ଅଧିକ ହୋଇପାରନ୍ତି,
ଆପଣ ଯଦି ବହୁତ ବାହାରେ ରହୁଛନ୍ତି, ଆପଣଙ୍କର ଘରକୁ ଫେରିବାକୁ ଚାହୁଁଥିଲେ ଆପଣ ନ ଆସିପାରନ୍ତି। ଭିସା ପାସପୋର୍ଟର ସମସ୍ୟା ଦେଖାଦେବ, ମନ ଭିତରେ କଷ୍ଟ ଆସିବ, ମନ ଭିତରେ ସମସ୍ୟା ଲାଗି ରହିବ, ମନ ଭିତରେ ଚିନ୍ତା ଦ୍ୱନ୍ଦ୍ୱ ଏସବୁ ରହିବ। କିଛି ନା କିଛି ଘଟଣାର ପରିବର୍ତ୍ତନ ଆପଣଙ୍କର ସାମ୍ନାକୁ ମଧ୍ୟ ଆସିପାରେ, କିଛି ନା କିଛି ଘଟଣାର କଷ୍ଟ ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। ସମସ୍ୟା ଯୁକ୍ତ ରହିଛି ଆପଣଙ୍କ ପାଇଁ ଦିନଟି। ମନ ଭିତରେ ଡାଉଟ୍ ଆସିବ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ବ୍ଲେମ୍ ହୋଇପାରନ୍ତି, କଷ୍ଟ ଆସିବ, ପୀଡ଼ା ମଧ୍ୟ ଆସିବ, ଖର୍ଚ୍ଚାନ୍ତ ଅଧିକ ହୋଇପାରନ୍ତି, କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ଡିଷ୍ଟର୍ବ ମାଇଣ୍ଡ ରହିବ, ମିଟିଂ ଭଲ ହେବନି, ପିଲାମାନଙ୍କୁ ନେଇ ଚିନ୍ତା ରହିବ, ଲଭ୍ ଲାଇଫ୍ର କଷ୍ଟ ରହିବ, ଦାମ୍ପତ୍ୟ ଜୀବନର ସମସ୍ୟା ରହିବ। କୌଣସି କାର୍ଯ୍ୟକୁ ସୁନ୍ଦର ଭାବରେ କରିବାକୁ ଚାହୁଁଥିବେ, କିଏ ଆସିକି ତାକୁ ଭାଙ୍ଗି ଦେଇଯିବ। ଆପଣ ଚାହୁଁଥିବେ ମାଇଣ୍ଡକୁ ଠିକ୍ କରିବା ପାଇଁ, କିଏ ଆସିକି ଆଉ ଗୋଟେ ପଦ କଥା କହିଦେବ। ଆପଣଙ୍କର ଖୁସି କାହାର ଆଜି ହଜମ ହେବନି, ତେଣୁ ନିଜ ଖୁସିକୁ ନିଜ ଭିତରେ ରଖନ୍ତୁ। ଷ୍ଟ୍ରଙ୍ଗ୍ ରହିବେ, କନ୍ଫିଡେନ୍ସ ରହିବେ, ଇମୋସନାଲ୍ ଠାରୁ ଯେତେ ଦୂରେଇ ରହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1.8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧନ ରହିବ, ସ୍ୱାସ୍ଥ୍ୟକୁ ଆପଣ ଜଗିବେ, ଗାଡ଼ି ଧୀରେ ଚଲାଇବେ, ଶିକ୍ଷା କ୍ଷେତ୍ର ପ୍ରତି ପିଲାମାନଙ୍କର ଆଗ୍ରହ ଏତେଟା ରହିବ ନାହିଁ। କୌଣସି ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍, ଚିନି, ମେଡ଼ିସିନ୍, ଚିନି, କଟନ୍, କପଡ଼ା, ଜୁଏଲାରୀ ଏସବୁର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଏ ବିଜନେସ୍ରେ ଆପଣ ଅଛନ୍ତି, ଏଥିରେ ଆପଣ ଲାଭବାନ ରହିବେ। ବିବାହର ପ୍ରସ୍ତାବ ଆପଣଙ୍କର ଫାଇନାଲ୍ ହୋଇଯାଇପାରେ ବା ପସନ୍ଦର ବିବାହର ପ୍ରସ୍ତାବ ଆସିପାରେ। କୌଣସି ଏକ ଜିନିଷରେ ବହୁତ ଅର୍ଥ ଖର୍ଚ୍ଚ କରିବାକୁ ଥିଲା, ସେ ଖର୍ଚ୍ଚରୁ ଆପଣ ବଞ୍ଚିଯିବେ, ସେହି ଖର୍ଚ୍ଚଟା ଆପଣଙ୍କୁ କମ୍ ହୋଇଯିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମସୁର ଡାଲି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳାରାଶି, ଆଜି ମନରେ ଚିନ୍ତା ରହିବ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଲୋନ୍ ଚିନ୍ତା ରହିବ, ଶତ୍ରୁ ପୀଡ଼ା ମିଳିପାରେ, ଡିଷ୍ଟର୍ବ ମାଇଣ୍ଡ ରହିବ, ପରିଶ୍ରମ ବହୁତ ଅଧିକ ରହିବ, ଯାତ୍ରା କଷ୍ଟ ରହିବ, ଇଚ୍ଛା ନଥିଲେ ମଧ୍ୟ ଆପଣ ସେ କାର୍ଯ୍ୟ କରିବାକୁ ବାଧ୍ୟ, ଇଚ୍ଛା ନଥିଲେ ମଧ୍ୟ ଆପଣ ଯିବାକୁ ବାଧ୍ୟ, ଇଚ୍ଛା ନଥିଲେ ମଧ୍ୟ ଖାଦ୍ୟ ଖାଇବାକୁ ବାଧ୍ୟ, ଇଚ୍ଛା ନଥିଲେ ମଧ୍ୟ ଆପଣଙ୍କୁ କିଛି ନା କିଛି ଗୋଟେ କାର୍ଯ୍ୟ କରିବାକୁ ବାଧ୍ୟ। ମାନେ ସବୁ ଆଜି ଆପଣଙ୍କ ବିପରୀତରେ ଯିବ, ଆପଣଙ୍କର ଇଚ୍ଛା ନାହିଁ, ଆପଣଙ୍କୁ କରିବାକୁ ପଡ଼ିବ, ନହେଲେ ପ୍ରୋବ୍ଲେମ୍ ହେବ। ମନ ଭିତରେ ଡର ଏବଂ ଭୟ ମଧ୍ୟ ରହିବ, ଇମୋସନାଲ୍ ବହୁତ ଅଧିକ ରହିବେ, ଚୋରିର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ସହିତ ଲିଗାଲ୍ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ, ସମସ୍ୟା ଯୁକ୍ତ ରହିଛି, ପାଠପଢ଼ା ପ୍ରତି ଏତେଟା ଆଗ୍ରହ ଆସିବ ନାହିଁ, ଦାମ୍ପତ୍ୟ ଜୀବନ ମଧ୍ୟମ ଧନ ରହିବ, ଧାଁ ଧୌଡ଼ା ଅଧିକ ରହିବ, ମିଟିଂ ଭଲ ଭାବରେ ହୋଇପାରିବ ନାହିଁ, କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ମନରେ ଚିନ୍ତା ଅଧିକ ଆସିବ, ମେଡ଼ିସିନ୍ର ଖର୍ଚ୍ଚ, ହସ୍ପିଟାଲ ଯିବା, ହସ୍ପିଟାଲରେ ଆଡ଼ମିଟ୍ ହେବା, ନହେଲେ କାହା ପାଇଁ କାହାକୁ ଦେଖା କରିବା ପାଇଁ ହସ୍ପିଟାଲକୁ ଯିବା, ଏସବୁ କିଛି ହେବ ଆପଣଙ୍କର। ଯେଉଁ ଜାଗା ଆପଣଙ୍କୁ କଷ୍ଟ, ଯେଉଁ ଜାଗା ଆପଣଙ୍କ ପାଇଁ ଚିନ୍ତା, ସେସବୁ ଜିନିଷ ଆପଣଙ୍କ ସହିତ ଆଜି ହୋଇପାରେ, ଯେଉଁଟାକି ଆପଣଙ୍କୁ ଖୁସି ଦେବନି, ଆପଣଙ୍କୁ କଷ୍ଟ ଭିତରେ ଦେବ। ଆପଣ କ'ଣ କରିବେ, କିଛି କହିବେନି କାହାକୁ, କାହାକୁ କିଛି ଝଗଡ଼ା କରିବେନି, କେଉଁଠି ଲିଗାଲ ସମସ୍ୟା ଯେମିତି ନ ହେବ ସେଇଟା ସମାଧାନ କରିବେ, ଗାଡ଼ି ଧୀରେ ଧୀରେ ଚଲେଇକି ଯିବେ, ଘରକୁ ଆସିବେ, ବାହାରେ ବେଶୀ ସମୟ ବିତେଇବେନି, ସବୁ ପ୍ରୋବ୍ଲେମ୍ ଅଛି ଆପଣଙ୍କ ପାଇଁ, ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ଜମା ଯିବେନି, କାହା ସହିତ ଆଜି ବେଶୀ ମିଶାମିଶି କରିବେନି, କେଉଁଠି ବସିକି ଖଟି କରିବେନି, ପ୍ରୋବ୍ଲେମ୍ ହେଇଯିବ, ଆପଣ କିଛି ଭୁଲ କରିବେନି, ସବୁ ଦୋଷ ଆପଣଙ୍କ ମୁଣ୍ଡରେ ଦିଆଯିବ, ପ୍ରୋବ୍ଲେମ୍ ତ ଅଛି ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ସାରା ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି, ବହୁତ ସାରା ଆନନ୍ଦ ଭିତରେ ଆଜି ଆପଣ ରହିବେ, ଯାତ୍ରା ଶୁଭ ରହିବ, ମିଟିଂ ଭଲ ହେବ, ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି, ଖୁସି ଆଜି କହିଲେ ନ ସରେ, ମନରେ ବହୁତ ସାରା ଶାନ୍ତି ଆସିବ, ମନରେ ବହୁତ ସାରା ଖୁସି ଆସିବ, ସମ୍ମାନ ଅଧିକ ମିଳିବ, ଡାଉଟ୍ ଆପଣଙ୍କର କ୍ଲିୟର ହେବ, ଶିକ୍ଷା କ୍ଷେତ୍ର ଭଲ ରହିଛି, ମନର ଚିନ୍ତା ମଧ୍ୟ ଦୂର ହୋଇଯିବ, ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହେବ, ଲଭ୍ ଲାଇଫ୍ ବହୁତ ଭଲ, ଏଜୁକେସନ୍ ପାର୍ଟ ବହୁତ ଭଲ, ସପିଂ କରିବେ, ବୁଲାବୁଲି କରିବେ, ଖାଦ୍ୟ ଭଲ ଖାଇବେ, ଖୁସି ତ କିଛି ସୀମା ନାହିଁ ଆଜି,
ବହୁତ ସାରା ଆନନ୍ଦ ଆଜି ଆପଣଙ୍କୁ ଅପେକ୍ଷା କରିଛି। ସନ୍ତାନ ସୁଖ ମଧ୍ୟ ମିଳିବ। ଡକ୍ଟରଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ କରିବେ ବା ଆପଣ ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି, ବନ୍ଧନରୁ ମୁକ୍ତ ହୋଇପାରନ୍ତି। ଆପଣଙ୍କର ଯିଏ ଆପଣଙ୍କୁ ବହୁତ ଭଲ ପାଆନ୍ତି ତାଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ମିଟିଂ ହେବ, କିଛି କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ ମଧ୍ୟ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯାତ୍ରା ଆଜି ବହୁତ ଭଲ ହେବ। ଘର କାର୍ଯ୍ୟରେ ଆଜି ଆପଣଙ୍କୁ ବହୁତ କିଛି ଶାନ୍ତି ମଧ୍ୟ ମିଳିବ, ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅନେକ କାର୍ଯ୍ୟରୁ ଆପଣ ଆଜି ନିଜକୁ ବାହାର କରି ଆଣିବେ। ଘର ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭଫଳ ମିଳିବ। ନୂତନ ଘର ଆପଣ ଆରମ୍ଭ କରିପାରନ୍ତି, କାର୍ଯ୍ୟ ମଧ୍ୟ କରିବେ। ଖାଦ୍ୟପେୟ ବହୁତ ଭଲ ରହିବ। ମାଆଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। କର୍ମକ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଅନେକ ଗୁଡ଼ିଏ ସିଚୁଏସନ୍ ପ୍ରୋବ୍ଲେମ୍ରୁ ଆପଣ ବାହାର କରିନେବେ ନିଜକୁ। ଘରକୁ ସାଜସଜା କରିବେ, ଘର ପାଇଁ କିଛି ଜିନିଷ ଆଜି ଆପଣ ଆଣିବେ। ଆପଣଙ୍କର ଶିକ୍ଷା ଭଲ ରହିବ, ବିଜନେସ୍ ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଜି ଆପଣ ବହୁତ ପାଇବେ ନିଶ୍ଚୟ ଭାବରେ। ଆପଣଙ୍କର ଖୁସି ଆଜି ଆପଣଙ୍କର ଘର ଭିତରେ ହିଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ଅତି ସୁନ୍ଦର ରହିବ। କଥା ଦ୍ୱାରା ହିଁ ଆଜି ବହୁତ ବିଜନେସ୍ କରିନେବେ, କଥା ଦ୍ୱାରା ହିଁ କାମ କରିନେବେ, କଥା ଦ୍ୱାରା ହିଁ ପରକୁ ଆପଣାର କରିନେବେ, କଥା ଦ୍ୱାରା ହିଁ ବହୁତ କିଛି ଜିନିଷକୁ ଆପଣ ନିଜ ଆୟତକୁ ଆଣିପାରିବେ। କଥା ଦ୍ୱାରା ଅସଜଡ଼ା ହୋଇଥିବା ଜିନିଷକୁ ମଧ୍ୟ ସଜାଡ଼େ ଆଜି ଆଜି ଆପଣ କଥା ଦ୍ୱାରା କ'ଣ ନ କରିପାରିବେ, କେଉଁ କଥା ଦ୍ୱାରା କରିବେ, ଫୋନ୍ର କଥା ଦ୍ୱାରା ଆଜି ଆପଣ ସବୁକିଛି କରିପାରିବେ। ନୂଆ ଫୋନ୍ ନେଇପାରନ୍ତି। ଅନଲାଇନ୍ ସପିଂ ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିବ ଆଉ କରିବେ ବି ମଧ୍ୟ, ବା କିଛି ଅନଲାଇନ୍ ଜିନିଷ ଆପଣଙ୍କ ସାମ୍ନାରେ ପହଞ୍ଚି ଯାଇପାରେ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। କାନ ପ୍ରୋବ୍ଲେମ୍ ଆପଣଙ୍କର ଠିକ୍ ହୋଇଯିବ। ଶିକ୍ଷା ଭଲ ରହିବ, ଟ୍ରାଭେଲ୍ ଭଲ କରିବେ, ଟିକେଟ୍ କୁଆଡ଼େ ଯିବା ପାଇଁ କରିପାରନ୍ତି। ସପିଂ, ଛୋଟ ମୋଟ ସପିଂ ମଧ୍ୟ ଆପଣଙ୍କର ରହିବ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣଙ୍କର ଅତରରେ ନାଭିରେ ଓମ୍ ଲେଖନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କିଛି କିଛି କଥା ଆପଣଙ୍କର ମିଛ କଥା ରହିବ, କିଛି କିଛି ପୁରା ସତ ରହିବ, କିନ୍ତୁ ଆପଣଙ୍କ ପାଇଁ କଥା ହିଁ ଆଜି ଆପଣଙ୍କ ପାଇଁ ଅସୁବିଧାରେ ପକାଇ ପାରିବ। କିଛି କଥା ଯେଉଁଠିକି ସବୁବେଳେ ସତଟା ବି ବେଳେବେଳେ ବହୁତ କଷ୍ଟ ହୋଇଥାଏ, ହୋଇଥାଏ କି ନାହିଁ, ଆଜି ମିଛ କହିବେନି, ଚୁପ୍ ରହିଯିବେ। ଯଦି ବହୁତ ଅସୁବିଧା ହେଉଛି ଆପଣଙ୍କ କଥା ଦ୍ୱାରା, ଆଜି କାହା ଅନ୍ୟ କାହାକୁ କଷ୍ଟ ହେଉଛି, ସେ ଜାଗାରେ ଆପଣ ଚୁପ୍ ରହିକି କାହାକୁ ବଞ୍ଚାଇ ପାରିବେ, ଏହା ଠିକ୍ ରହିବ। କିନ୍ତୁ ମିଥ୍ୟା କଥା ଆଜି କହିବେନି, ଧରା ପଡ଼ିଯିବାର ଚାନ୍ସ ବହୁତ ଅଧିକ ରହିଛି। ଖାଦ୍ୟ କଷ୍ଟ ରହିଛି, ଗଳାରେ କିଛି ସମସ୍ୟା ଦେଖାଦେଇପାରେ, ଲିଗାଲ୍ ପ୍ରୋବ୍ଲେମ୍ ମଧ୍ୟ କିଛି ଦେଖାଦେଇପାରେ, ଖାଦ୍ୟକୁ ନେଇ କିଛି ସମସ୍ୟା ମଧ୍ୟ ରହିବ, ଫେସ୍ରେ କିଛି ପ୍ରୋବ୍ଲେମ୍ ଆସିପାରେ, ଆଖି ନାକ କାନ, ଆଖି କାନ ନାକ, ପାଟି ମୁହଁ, କେଉଁଠି ବେକ କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ଆଜି ବହୁତ କୁଲ୍ ରହିବେ, ବହୁତ କିଛି ଖୁସି ପାଇବେ ଆପଣ। ଆପଣଙ୍କର ପିଲା ଆପଣଙ୍କ ପାଖକୁ ଆସିପାରନ୍ତି, ମାନେ ପିଲାଙ୍କର ଛୁଟି ଥିବ କି କ'ଣ, କିମ୍ବା ଆପଣ ପିଲାମାନଙ୍କ ପାଖକୁ ଯାଇଛନ୍ତି। ବହୁତ ସନ୍ତାନ କ୍ଷେତ୍ର ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଢେର ସାରା ଭଲ ପାଇବା ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ, ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍, ସବୁ ଲାଇଫ୍ ଆପଣଙ୍କର ଆଜି ପୁରା ଭଲ ରହିଛି। ଅପରଚ୍ୟୁନିଟି ପାଖକୁ ଆସିବ, ଲାଇଫ୍ ଷ୍ଟାଇଲ୍କୁ ଚେଞ୍ଜ କରିବାକୁ ଚାହିଁବେ, ବିଜନେସ୍ କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ସନ୍ତାନ କ୍ଷେତ୍ର ମଧ୍ୟ ଭଲ ରହିଛି। କିଛି ନୂଆ ଜିନିଷ ଆପଣଙ୍କ ଲାଇଫ୍ରେ ଆଜି ଘଟିବ, କିଛି ନୂଆ କଥା ଆଜି କୌଣସି ଜାଗାରେ ହୋଇପାରନ୍ତି ବା କୌଣସି ନୂଆ କଥା ଆଗେଇ ପାରେ ଆଗକୁ। ମିଟିଂ ବହୁତ ଭଲ ରହିବ, ଖାଦ୍ୟ ଭଲ ମିଳିବ, ଜୁଏଲାରୀ କିଣାକିଣି କରିପାରନ୍ତି, ଖୁସି ଆନନ୍ଦ ଭିତରେ ଆଜି ଦିନ କଟିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭ ଫଳ। ଆଜି ସମୟ ହୋଇଯାଇଛି ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ, ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।